ଆଜି ଏଠି ଆମେ କୁଞ୍ଜେଲ ପଡ଼ାରେ ଘର ଘର ବୁଲିକି ଆମର ସମର୍ଥନ ଭିକ୍ଷା କଲୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ଓଡ଼ିଶାରେ ବିଜେପି ସରକାର କରିବା ଏଇ ଲକ୍ଷ୍ୟରେ ଯେଉଁ ଆମର ପ୍ରଚାର ଅଭିଯାନ ଚାଲିଛି ମୁଁ ଏଠିକାର ଲୋକସଭା ପ୍ରାର୍ଥୀ ଭାବେ ଆଉ ଆଦରଣୀୟ ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ଭାବେ ଆମେ ଘର ଘର ବୁଲିଲୁ ଲୋକଙ୍କର ଅଦ୍ଭୁତ ପୂର୍ବ ଆଶୀର୍ବାଦ ସ୍ନେହ ଏଠି ଅଛି ଆଉ ଏଇଟା କୁଞ୍ଜେଲପଡ଼ାର ଏଇ ଐତିହାସିକ ମନ୍ଦିର ପ୍ରାଙ୍ଗଣ ରାଜନୈତିକ ମଞ୍ଚ ସବୁ ପ୍ରକାର କୁଞ୍ଜେଲ ସିଂଙ୍କର ବଡ଼ ବୀରତ୍ୱପୂର୍ଣ୍ଣ ସଂଘର୍ଷ ଏଇଠି ହେଇଥିଲା ସେବେଠୁ ସ୍ୱାଧୀନତାର ଲଢ଼େଇ ଏଇଠି ହେଇଥିଲା ଆଉ ଆଜି ଦେଶ ସମାଜ ବିଷୟରେ ଚର୍ଚ୍ଚା ବି କୁଞ୍ଜେଲପଡ଼ା ଚାଏ ଖଟିରେ ହୁଏ ଆଜି ସେ ଚାଏ ଖଟିରେ ବି ମୁଁ ଯୋଗ ଦେଲି ଚାଏ ପେ ଚର୍ଚ୍ଚା ହେଲା ବିଜେପିର ସରକାର ଓଡ଼ିଶାରେ ହେବା ନିଶ୍ଚିତ ସାର୍ ଆଜି ସକାଳୁ ସକାଳୁ ବିକେ ପାଣ୍ଡିଆନ୍ ସେ କଥା କହିଛନ୍ତି ଯେ ବିଜେପି ଯେଉଁ ମେନିଫେଷ୍ଟୋ ଯେଉଁ ଦେଇଛି ସେ ଭୋଟ ହାତେଇବା ପାଇଁ କିନ୍ତୁ ଆପଣ ମେନିଫେଷ୍ଟୋ ଯେଉଁଟା ରହିବ ଓଡ଼ିଶାବାସୀଙ୍କ ପାଇଁ ସେ କିଏ ଗୁମାସ୍ତା। जदि आपणको आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।